ଆଜି ରେଡି ହେଇଗଲିଣି, ତାଙ୍କ ପାଖକୁ ଯାଉଛି। ଆଉ ମୁଁ ଯାଉଛି, ଜୋତା ଫୋତା ପିନ୍ଧି ସାରିଛି, ମୁଁ ଯାଉଛି। କ'ଣ କୁଆଡ଼େ ଯାଉଛୁ? ମୁଁ ଟିକେ ସପିଂ ଫପିଂ କରିକି ଆସିଲି। 12 ପାଖାପାଖି ହେଲାଣି, ମୋର ଲଞ୍ଚ ଟାଇମ ଏବେ, ମୋତେ 30 ମିନିଟ୍ ଓନଲି ଲଞ୍ଚ ଟାଇମ। ମୋର ଟିକେ କାମ ଅଛି, ମୁଁ ଯାଉଛି। ଫାର୍ଷ୍ଟ ଟାଇମ ମୋର ସପିଂ କରିବାର ଅଛି। ହେଇଛି ନା ନାଇଁ ଦେଖିବା, ମୁଁ ଦେଖେ କ'ଣ ହେଇଛି। ନା କିଛି ହେଇନି। କ'ଣ କିଛି ହେଇନି? ତାହେଲେ ସବୁ ରୋଷେଇ ହେଇଯାଇଛି? ହେଇନି। ଦେଖିବା ମୁଁ ଯାଏ, ରୁହ। କ'ଣ ସବୁ ରୋଷେଇ ହେଇଛି ଦେଖିବା। କିଛି କରିନି, ମୁଁ ଟିକେ ଯିବି। ମାଛ ଭଜା କରିବି, ଡାଲି କରିବି, ଆଉ କିଛି ଗୋଟେ ଭଜା ଗୋଟେ କରିବି, ଖାଇବି। ଯା, ମୋର 20 ମିନିଟରେ ମୋର ରୋଷେଇ କରି ଖାଇବି, ତାର ଅଫିସ କାମ କରିବି। 15-20 ମିନିଟ୍ସ। ସୋ ଫ୍ରେଣ୍ଡସ୍, ମୋ ପାଖରେ ରୋହୁ ମାଛ ଅଛି। ମୁଁ ରୋହୁ ମାଛକୁ କ୍ୱିକ୍ଲି 15 ମିନିଟରେ ଭାଜିବି, ସାଙ୍ଗେ ସାଙ୍ଗେ କରିବି କ'ଣଟା ଉକ୍ରା ଭେଣ୍ଡି ଭଜା କରିବି, ଆଉ ଟିକେ ଡାଲି ବି କରିବି, ଆଉ ସବୁତକ ହବ 20 ମିନିଟ୍ ଭିତରେ। ଓ ଆସନ୍ତୁ ଦେଖନ୍ତୁ ମୋର 20 ମିନିଟରେ କେମିତି କାମ ହେଉଛି। ଓକେ, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଆଗ ଡାଲିଟାକୁ ବନେଇଦେବା କୁଇକ୍। ଡାଲିର କାମ ଆଜି 20 ମିନିଟରେ ହବ। ମୋର ଅଫିସ ଯେହେତୁ ମିଟିଂ ଅଛି, ଆଇ ହାଭ୍ ଟୁ ଫିନିଶ୍। ହରଡ଼ ଡାଲି ଅଛି, ହରଡ଼ ଡାଲି ଧୋଇଦେଲି, ଡାଲି ପଡ଼ିଗଲା। ଏଠି ଡାଲି ବସୁଛି, ହରଡ଼ ଡାଲି। ମିନ୍ ଟାଇମ୍ ଭେଣ୍ଡିକୁ ଆଗ ଧୋଇଦେବା। ମାଛକୁ ଧୋଇଦେବା, ଚାମିନ ଟାଇମ ମାଛରେ ଲୁଣ ଆଉ ହଳଦୀ ପକେଇକି ରଖିଦଉଛି। ଆମର ଇଣ୍ଡିଆନ ଷ୍ଟୋରରୁ ଯେଉଁ ହଳଦୀ ଆଣିଛି, ଆଉ ଏଠିକାର ମୁଁ ପିଓର ହଳଦୀ ଆଣିଛି, ତା ଭିତରେ ମୁଁ ଡିଫରେନ୍ସ ଜାଣିପାରୁଛି ଏବେ। ସୋ ଫ୍ରେଣ୍ଡ, ଏଇ ହଳଦୀଟା ମୁଁ ଆଣିଛି କାରିବିଆନ ହଳଦୀ, ଆଉ ବହୁତ ପିଓର, ଗୋଟେ ମେକ୍ସିକାନ ଷ୍ଟୋରରୁ ଆଣିଛି। ଏବେ ଲଙ୍କା ଗୁଣ୍ଡଟା ପକେଇଦେବା, ଆଉ ଏବେ କ'ଣ କରିବା, ଭେଣ୍ଡିଟାକୁ କାଟିଦେବା। ମିନ୍ ଟାଇମ୍ ସେଟା ମାଛଟା ନା ଇଏ ହେଇନି, କ'ଣ ହେଇନି ମାନେ ବରଫ ଛାଡ଼ିନି, ଥଣ୍ଡା ଛାଡ଼ିନି, ତ ସେଇଥିପାଇଁ ମୁଁ ତାକୁ ସେମିତି ଛାଡ଼ିଦେଇଛି। ଭେଣ୍ଡି ଗୋଟେ ଲାଳୁଆ ଜାତିର ଜିନିଷ, ତେଣୁ ତାକୁ କେବେ କାଟିକିରି ଧୋଇବେନି। ଆଜି ମୋତେ ଜଲ୍ଦି ଜଲ୍ଦି ରୋଷେଇ କରି ଖାଇବାର ଅଛି, ମିଟିଂ ଅଛି, ସବୁ କରିବାର ଅଛି। ମିନୁ ମ୍ୟାଡ଼ାମ୍ ତାଙ୍କର କୁଆଡ଼େ ଯାଇଛନ୍ତି, ଯାଆନ୍ତୁ। ଭେଣ୍ଡି ଭଜା ହେଲା, ଆଳୁ ନେଇ ଆସୁଛି, ତ ଗୋଟେ ବଡ଼ ଆଳୁ ବି ଭାଜି ଦେଉଛି। ଆଳୁ ବହୁତ ଗୁଡ଼ାଏ ଅଛି ଘରେ, ତାକୁ ଆଳୁ ଆଜି ଭଜା କରିବା। ଭେଣ୍ଡି ସହିତ ଆଳୁ ଭଜା ମଜା ଲାଗିବ ନାଇଁ? ଆମର ମ୍ୟାଡ଼ାମ୍ କହିଲେ ମୁଁ ଆସୁଛି 20 ମିନିଟ୍ ଭିତରେ, ଆସିକିରି 10 ମିନିଟ୍ ଗଲାଣି।
ମୋର ରୋଷେଇ କରିବାର ଅଛି। 10 ମିନିଟ ପଳେଇଲାଣି, କେତେବେଳେ ରୋଷେଇ ହବ, ମାଛଟା ଭଜା ହବ, ଖାଇବ। ମାଛ ଭାଜି ଦବା, ଏଟା ଗୋଟେ ଗ୍ୟାସ୍ଟେ ଆମର କାମ କରୁନି, କ'ଣ କରିବ ମଣିଷ। ତରତର ହେଇ କଲା ବେଳକୁ ଏବେ ଟାଇମ୍ ଆସିଗଲା ମାଛଟାକୁ ଭାଜିବା ପାଇଁ। ମୁଁ ଟିକେ ଲୁଣ ହଳଦୀ ଯେଉଁ ପକେଇଥିଲି ଟିକେ ହାତ ମାରିଦେଲେ, ମାଛ ଭଜା ବେଶୀ ନାହିଁ, 10 ମିନିଟ ଖାଲି ଟିକେ ଟିକେ ଘୋଡ଼େଇ ଘୋଡ଼େଇ ଭାଜିଦେଲେ 10 ମିନିଟରେ ହେଇଯିବ। ଏବେ ତେଲଟା ପକେଇବା। ଓକେ, ସୋ ମାଛ ଭାଜିବା, ତେଲଟା ମୁଁ ପକେଇଲି। ଏଇଟା ଗୋଟେ ଲୁହା କଡ଼େଇଟେ ମୁଁ ଆଣିଛି ଇଣ୍ଡିଆନ୍ ଷ୍ଟୋର୍ରୁ, ଆଉ ବଢ଼ିଆ କାମ ଦେଉଛି। ମାଛଟା ଭାଜିବା, ଆମର ଜିରାଟା ସରିଯାଇଛି, ମୁଁ ଏଇ ସୋରିଷ ଦେଇକିରି କରୁଛି। ଓହୋ, ସୋରିଷଟା ସରିଯାଇଛି, ଜିରା ପକେଇକିରି କରୁଛି, ଆଉ ମାଛକୁ ସେଟା ଛାଡ଼ିଲି। ମାଗି ନାହାନ୍ତି, ସେଠି ପକେଇ ଦେଇକି ଯାଇଛନ୍ତି। ଆରେ କରିବ କେମିତି ମାଛ ରଖୁ, ଆସିଲା ବେଳକୁ 20 ମିନିଟ୍ରୁ ଆସିକି 30 ମିନିଟ୍ 40 ମିନିଟ୍ ହବ। ମୁଁ ଭାଜେ ଏବେ ମୋର ଆକୁ ଫୁଟେଇ ଦେଉଛି। ବଢ଼ିଆ ମାଛଟା, ରୋହୁ ମାଛଟା, ରୋହୁ ଥରେ ଯେଉଁ ଆଣିଥିଲି ଫ୍ରେଣ୍ଡସ୍, ରୋହୁ ଆଣିଥିଲି 3 କେଜି ପାଖାପାଖି, ତ ସେ ସରୁଣି ରୋହୁ ଆଜି ଯାଏଁକେ ଅଛି। ଆଜି ସେ ରୋହୁକୁ ଭାଜୁଛି, ତାକୁ ଡିପ୍ ଫ୍ରିଜ୍ରେ ପ୍ରାୟ ରଖିଦେଇଥିଲି। ଆଚ୍ଛା, ତ ମିନ୍ ଟାଇମ୍ ଆକୁ ଭାଜିଦେବା, ଏଇ ଯେଉଁ ଭେଣ୍ଡିକି ଆଉ ଆଳୁକୁ, ଭେଣ୍ଡି ଆଳୁ ଭଜା ଦେଖି କରିଦେବା। ତେଲ ପକେଇଦେଲି, ଓକେ। ଲଙ୍କା ଟିକେ ପଡ଼ିଲେ, ଲଙ୍କେଶ, ଜିରା, ଭଜାଟା ଆମ ସୋରିଷଟା ନାହିଁ, ମୁଁ ସବୁ ସବୁ ଜିନିଷରେ ସୋରିଷ ପକାଏ, ସୋରିଷଟା ନାହିଁ, ମୁଁ ସରିଯାଇଛି। ଇଣ୍ଡିଆନ୍ ଷ୍ଟୋର୍କୁ ଯିବାକୁ ପଡ଼େ, ଆମେରିକାନ୍ ଷ୍ଟୋର୍ରେ ସୋରିଷ ବିକ୍ରି ହେଉନି। ତ ଏବେ ମୁଁ କରିବି ଭେଣ୍ଡି ଭଜା। ସୋ ଏବେ ପଡ଼ିଯିବ କ'ଣ ନା ଆଳୁ ଆଉ ଭେଣ୍ଡି। ଭେଣ୍ଡି ଭଜା ମୋ ଝିଅର ଭାରି ଫେଭରାଇଟ୍, ଦୁଇଟା ଝିଅ ଭାରି ଭେଣ୍ଡି ଭଲ ପାଆନ୍ତି। ଏବେ ଏବେ ଲୁଣ ଆଉ ହଳଦୀ ପକେଇଦେବା, ଭେଣ୍ଡିରେ ଟିକେ ହଳଦୀ ନ ପକେଇଲେ ବାଗ ଲାଗିବନି। ଆଉ ଲୁଣ ଟିକେ ପକେଇଦେବା, ଅଳ୍ପ ଟିକେ ଲୁଣ, ଭେଣ୍ଡିଟାକୁ ଘୋଡ଼େଇ ଦେବା। ଭେଣ୍ଡି ବେଶୀ ସମୟ ଲାଗିବନି, ଅଳ୍ପ ଟିକେ ସମୟ ଖାଲି ଘୋଡ଼େଇ ଦେଉଛି, ଖାଲି 7 ମିନିଟରେ ହେଇଯିବ ଭେଣ୍ଡି ଭଜା। ମାଛଟା ଏଇଟା ଭଜା ଚାଲିଛି, ଆମ ଡାଲିର ହାଲତ କ'ଣ ଅଛି ମୁଁ ଟିକେ ଦେଖିଦିଏ। ଡାଲିଟା ଟିକେ ଚେକ୍ କରିଦେବା, ଡାଲି ସିଝିଲା ନା, ଡାଲି ସିଝିନି, ଡାଲି ଆହୁରି ସିଝିବ, ଟାଇମ୍ ନେବ। ଟେନ୍ସ, ଏବେ ମୁଁ ଭାତଟା ଗାଳି ଦେଉଛି। ଲୁହା କଡ଼େଇରେ ବେଶୀ ଆଞ୍ଚ ଦେଲେ ଲାଗିଯାଉଛି ଆକ୍ଚୁଆଲି, ଟିକେ ସ୍ଲୋଲି କରିବ, ଗୋଟେ ପାଣି ଟିକେ ଛିଞ୍ଚି ଦିଏ, ଅଳ୍ପ ଟିକେ ପାଣି ଛିଞ୍ଚି ଦିଏ। ମୁଁ ହରଡ଼ ଡାଲି ଛୁଙ୍କିଲା ବେଳେ ଜେନେରାଲି ଟମାଟୋ ପକେଇକିରି ଛୁଙ୍କେ, କାରଣ ସେଇଟା ମୋ ଷ୍ଟାଇଲରେ ମୁଁ କରେ, ଲୋକ ସିଝେଇ ଦିଅନ୍ତି। ତ ଟମାଟୋକୁ ଫାଳେ ନେଉଛି, ଚୁନ୍ ଚୁନ୍ କରି କାଟୁଛି, ଯେତେବେଳେ ଡାଲିକୁ ଛୁଙ୍କିବି ଟମାଟୋଟାକୁ ସେଇଥିରେ ଟିକେ କଷିଦେବି,
ତାହେଲେ ଫ୍ଲେଭରସ୍ ହବ ଡାଲିଟା। ଆଚ୍ଛା ମୋ ଭେଣ୍ଡି ଭଜାଟା କେମିତି ହେଲା ମୁଁ ଟିକେ ଦେଖୁଛି ଫ୍ରେଣ୍ଡସ୍। ଭେଣ୍ଡି ଆଳୁ ଭଜା, ଭେଣ୍ଡି ଭଜାଟା ଭାରି ଖୁସ୍ବୁଦାର, ମୋତେ ଭାରି ବଢ଼ିଆ ଲାଗେ ଭେଣ୍ଡି ଭଜା। ମାଛଟା ମୁଁ ପୁରା କମ୍ ଜାଳରେ କରୁଛି ତ ଟାଇମ୍ ନେଉଛି ଆଉ, କିଙ୍ଗର କେତେ ବାଟ ଗଲାଣି ମୁଁ ଟିକେ ଦେଖାଉଛି, ହେଇଗଲାଣି ଅଲମୋଷ୍ଟ 20 ମିନିଟ୍ ପାଖାପାଖି ହେଇଆସିଲାଣି। ତ ମାଛଟା ପୁରା ଭାଜି ହେଇଗଲାଣି ଦେଖୁଛନ୍ତି, ମାଛ ଭଜା ଆଉ ଏପଟେ ଭେଣ୍ଡି ଭଜାଟା ହେଇଛି, ବଢ଼ିଆ କିରି ଭେଣ୍ଡି ଭଜା ହେଇଛି। ଭେଣ୍ଡିକି ବନ୍ଦ କରିଦେବି ଏବେ, ଏପଟେ ଡାଲିଟା ଟିକେ ସିଝିବା ପାଇଁ ଟାଇମ୍ ଲାଗୁଛି ମିଠା, ମୋତେ ଆଉ ଜଲ୍ଦି ଜଲ୍ଦି କରିକିରି ମୋର ମିଟିଂ ଫିଟିଂ ଅଛି ନା, ତାପରେ ରେଡ଼ି ହେଇଯିବାକୁ ପଡ଼ିବ। ୱାର୍କ ଫ୍ରମ ହୋମ୍ ହେଲେ ଖାଇବା ପାଇଁ କିଛି ଅସୁବିଧା ନାହିଁ, ଯେତେବେଳେ ଚାହିଁବ ସେତେବେଳେ କୁକିଂ କଲା, ରୋଷେଇ କଲା, ଖାଇଲା, କାମ କଲା ସକାଳ, କିନ୍ତୁ ଟାଇମ୍ ଗୋଟେ ପ୍ରୋବ୍ଲେମ୍ ହେଉଛି କାମ କରିବାର ଟାଇମ୍ ନାହିଁ, ଯାହା ହେଲେ ବି କାମ କରିକିରି ଆମର କାମକୁ ଡେଲିଭର କରିବାର ଅଛି, ସେଇଥିପାଇଁ ମୋର ଦିନେ ଭିଡ଼ିଓ ଦେଖିଥିବେ ବସ୍ ବସିକି କାମ କଲି, ରାତି 7:30 କ୍ଲୋଜ୍ ଟୁ 8 ଯାଏଁ ମୋର ମାନେ BP ପୁରା ବଢ଼ିଯାଇଛି, ତ ଅଫିସ ନିହାତି ଯିବା ଦରକାର। ଏମିତି ହେଲେ ଏବେ ଗୋଟେ ପ୍ରକାର ଛୁଆମାନଙ୍କର ସ୍କୁଲ ଫୁଲ ସୁବିଧା ହେଇଯାଉଛି, କାରଣ ଛୁଆଙ୍କୁ ସ୍କୁଲରୁ ଆଣିବା ପାଇଁ ସୁବିଧା ହେଇଯାଉଛି ଘରେ ରହିଲେ, ଆଉ ରୋଷେଇବାସ କରିବାରେ ହେଲ୍ପ ହେଇଯାଉଛି ଗୋଟେ ଗୋଟେ। ମାଛ ହେଇଗଲାଣି, ମାଛଟା ବନ୍ଦ କରିଦେଉଛି ଫ୍ରେଣ୍ଡସ୍, ଆଉ ଭେଣ୍ଡି ବି ହେଇଗଲାଣି, ଭେଣ୍ଡି ଭଜାକୁ ବନ୍ଦ କରିଦେଲି, ମାଛ ଭଜାକୁ ବି ବନ୍ଦ କରିଦେଲି, ଖାଲି ଡାଲିଟା ଅଛି ଫୁଟିଆଟା, ମୁଁ ପ୍ରେସର୍ କୁକର୍ କରିଥିଲେ ଜଲ୍ଦି ହେଇଯାଇଥାନ୍ତା ଡାଲିଟା, ପର ଡାଲିଟା ନା ବହୁତ ଟାଇମ୍ ନେଉଛି। ମୋତେ କହିଥିଲେ ଭାତଟା ମୁଁ କରିଦେଉଛି, ଆଉ ଫ୍ରିଜ୍ରେ କ'ଣ ଅଛି ତରକାରୀ ଫରକାରୀ, ମୁଁ ଆଇଲେ କ'ଣ ଟିକେ କରିବି, ଏତେବେଳେ ଆଙ୍କେ ଆସିନାହାନ୍ତି ଏବେ ଆସୁଥିବେ, ଆଉ ଦେଖେ ଫ୍ରିଜ୍ରେ କ'ଣ ସବୁ ରଖିଛନ୍ତି, ଫ୍ରିଜ୍ରେ କ'ଣ ସବୁ ରଖିଛନ୍ତି, କ'ଣ କାଲିର ତରକାରୀ ତାକୁ ରଖିଛନ୍ତି, ଶାଗ ଭାଜିଥିଲେ, ଶାଗ ତରକାରୀ କ'ଣ ଗୋଟେ ଅଛି ନା, ଆକୁ ରଖିଛନ୍ତି, କହୁଛନ୍ତି ଏଇଥିରେ କାମ ଚଳିଯିବ ଡାଲି ଟିକେ କରିଦେଇକିରି। ମୋର ଡାଲିଟା ହେଇଗଲାଣି ଏବେ, ଏବେ ତାକୁ ଛୁଙ୍କିବି, ଆଉ ଡାଲିଟା ମୋର ଟାଇମ୍ଟା ଗଡ଼ବଡ଼ କରିଦେଲା, ଏଇଟା ସିଝିବା ପାଇଁ ବେଶୀ ସମୟ ଲାଗିଲା, ମୋ ଡାଲି ମୋର ଛୁଙ୍କିବା ଷ୍ଟାଇଲ୍ଟା ଟିକେ ଅଲଗା, ତ ମୁଁ କେବେ ଦେଖେଇନି କେମିତି କରୁଛି, ସୋ ଫାଷ୍ଟ ସୋରିଷ ତେଲ ଆଜି ଟିକେ ଛୁଙ୍କୁଛି, ସୋରିଷ ତେଲ ପକେଇଲି, ତ ଏବେ ଛୁଙ୍କିଦେବା, ଶୁଖିଲା ଲଙ୍କାକୁ ପକେଇଲି, ଜିରା ସୋରିଷ ଟିକେ ପଡ଼ିବ, ଜିରା ଟିକେ ପଡ଼ିଲି ପକେଇଲି, ଆଉ ଅଳ୍ପ ଟିକେ ହେଙ୍ଗୁ ପକେଇଲି ସ୍ଲାଇଟ୍, ଆଉ ତାପରେ ପକେଇବି ପିଆଜ, ପିଆଜଟା ବ୍ରାଉନ୍ ହେଇଗଲା ବେଳକୁ ମୁଁ ଟମାଟୋ ପକେଇବି। ଆଜି ଏ ଭିଡ଼ିଓଟା ଦେଖିଲା ପରେ କହିବେନି ଯେ ମୁହଁ କଟିଯାଉଛି, ହାତ ଅଧା ଦେଖାଯାଉଛି, କାରଣ ମୁଁ ନିଜେ ଆଜି ସବୁ କରୁଛି, ମ୍ୟାଡ଼ାମ୍ ଯାଇଛନ୍ତି ଏବେ ପର୍ଯ୍ୟନ୍ତ ଆସିନାହାନ୍ତି, ତ ନିଜେ ଯେମିତି କଲା ବେଳକୁ ଟିକେ କଷ୍ଟ ହେଉଛି ନା, ତ ଏଇଟା ଡାଲିଟାକୁ ଛୁଙ୍କୁଛି ହେଲା, ବିନା ପ୍ରେସର୍ କୁକର୍ରେ ଦେଖ ଡାଲି କେମିତି ସିଝିଛି, ଯଦି ଆପଣ ପ୍ରେସର୍ କୁକର୍ରେ ଡାଲି ବନେଇବେ ଡାଲିର ଭିଟାମିନ୍ ସବୁ ପଳାଉଛି, ବହୁତ ପ୍ରେସର୍ରେ ଯଦି ପରିବାପତ୍ର ସିଝାଉଛନ୍ତି ତାର ଭିଟାମିନ୍ ସବୁ ନଷ୍ଟ ହୋଇଯାଏ, ତେଣୁ ସ୍ଲୋ ଆଞ୍ଚରେ ସବୁବେଳେ କୁକ୍ କରିବେ। କ୍ୟାମେରାଟାକୁ ସେଠି ରଖିକି କଲେ କାମ ହେଉନି, ମୁଁ ଏଠି ଦେଖାଉଛି କ'ଣ କରୁଛି, ସୋ ମୋର ପିଆଜଟା ଏବେ ଇଏ ହେଇଗଲାଣି, ମାନେ କଲର୍ଫୁଲ୍ ଟିକେ ଆସିଗଲାଣି, ଏବେ ମୁଁ ତା ଦେହରେ କ'ଣ କରିବି, ଟମାଟୋକୁ ପକେଇବି ହେଲା, ମୋର ଡାଲି ଛୁଙ୍କା ହେଉଛି, ଟିକେ ନୂଆ ଷ୍ଟାଇଲ୍ରେ କରୁଛି ନା, ମୋର ଟିକେ ଅଲଗା ଆହୁରି ଅଛି, ତାପରେ କ'ଣ ପଡ଼ିବ କହିବି। ଆଉ ଡାଲିଟା ଖାଇବେ ଯେମିତି ପୁରା ଲାଗିବ ଗୋଟେ ଡାଲି ଖାଇଲା ଭଳିଆ, ମାଛ ସିଆଡ଼େ ଅନେଇକି ଅଛି, କେତେ ଜଲ୍ଦି ମୋତେ ନିଅ ଖାଇବା ପାଇଁ, ଭଜାଟା ଇଆଡ଼େ ରେଡ଼ି, ଭାତ ରେଡ଼ି, ଆଉ ଏଇ ପୁରୁଣା ଜିନିଷ ଅଛି କାଲିର, ତାକୁ ଟିକେ ଗରମ କରିଦେବା, ଆସିଗଲା।
ओके ओके बहुत बढ़िया शूटिंग करो हला। हां बा मो आसी गली फ्रेंड्स मो डाली जो मो छुंकु छी देखु जांदे ते टमाटर पके के डाली पानी दे के टिके भल करी कसि देले तापर मु कोन करछी जीरा गुंड टिके पकोउ छी एबे या परे डाली टा छाड़ दे डाली टा आ डाली टा आपन खाइबे डाली जो छुआ मान दे छुआ कहते कसा लगुच डाली गुडा एत बाग लगुनि आज देखे छुआ के खाइबिन सो बेसिकली यू आर टॉकिंग मु डाली भलो बनाएनी मो डाली मु बने छी देखु एकदम ढाली लेबे लास्ट रे ना डाली टा पूरा गोटा अच्छी पूरा सिजी छी परफेक्टली पूरा जेंती बागर रे हर डाली करन ठीक एग्जैक्ट से होया देखु छन हाउ फ्रेंड्स रॉयली यार मु जाउ जल्दी टिके रेडी के आसे खाइ दबा आरो मोर काम फॉर्म स्टार्ट करिया संग माने खाइबा तो बाड़ी देई छी जाउ तंगु डाकी गे ए आसा खाइबो आइ केते सब मु करछम खाइबो मु एठी आसी बसली ना खाइबा रेडी हो जल्दी तुम खाए मु जाई के उठे काम करथिल मु कहले मीन टाइम बाड़ी देई छी देखो केते बढ़िया कि ना बढ़िया सही रख दीजो बढ़िया आई छ ते ट्राई करिवा कि लागो छ माछो भजाटा को आगो ट्राई करिया एते तो रोहू माछोटा मु भी एपडे ट्राई करू छ माछो भजा कोन तमे आज मो फूड रो जज हबो आज सब मु रोसे कर छी पूरा परफेक्ट लूणो पड़ी छ डाली रे लूणो पड़ी छ हबा गता हे छी डालीटा बनै छ ना डाला खाइले लागि ओन गोटे बाघरिया डाली खाउछो हां बाघरिया डाली मोला लागु छ त देखु ना पूरा बहळे आइ छे फ्लेवर अछि भल लागै छे रोसैटा भल लागै छे म थैंक यू सो मच आज जदि तमे रोसै करि न थान त तो म एटा खाइ दन रो एरा खाली आमे आलू साग भात खाइकि रह जाय थान मु कहले आज गोटे माछटा भाजिया मत इच्छा ना कौन भल कि आज खाया मो सान झीटा भारी माछ प्रिय मुझे आज माछ बन तम झीता भेंडी के दीजिए भेंडी आलू को पूरा स्क्वायर स्क्वायर कर काट दीजिए घर की याद आ गई फ्रेंड्स जो मैंने देखुं वीडियो प्लीज सब्सक्राइब करूँ लाइक करूँ आयार करूँ अपन माने शेयर करना थे संग साथी माने सहित काई शेयर करना थे सब्सक्राइब के करना थे प्लीज सब्सक्राइब कर दियन तो आ बहुत बहुत भलो पाएबा हम चैनल को दियन ओके बाय नाउ फ्रेंड्स।